ଆଜି ଆମେ ସିଲିଣ୍ଡର ବିଷୟରେ ଆଲୋଚନା କରିବା। ସିଲିଣ୍ଡରର ଆୟତନ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବିଷୟରେ ଆଲୋଚନା କରିବା। ଯଦି ଏହି ଚ୍ୟାନେଲକୁ ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ସିଲିଣ୍ଡର ବିଷୟରେ ଆମେ ଆଲୋଚନା କରିବା। ତ ଏଇଟା ଯେଉଁ ପିକ୍ଚର୍ ଦିଆହେଇଛି ଏଇଟା ହେଉଛି ଗୋଟେ ସିଲିଣ୍ଡରର ପିକ୍ଚର। ତ ସିଲିଣ୍ଡରର ଏଇଟାକୁ ଆମେ ରେଡ଼ିଅସ୍ ବା ବ୍ୟାସାର୍ଦ୍ଧ ବୋଲି କହୁ। ଏଇ ଯେଉଁଟା ଗୋଲେଇ ହେଇକରି ଥାଏ ଏଇଟାକୁ ରେଡ଼ିଅସ୍ କୁହାଯାଏ। ଏବଂ ଏଇଟା ହାଇଟ୍ ଏଚ୍, ଏଇଟା ହାଇଟ୍ ଉଚ୍ଚତା ବୋଲି କୁହାଯାଏ। ଏଇଟାକି ବ୍ୟାସାର୍ଦ୍ଧ କୁହାଯାଏ ଏବଂ ଏହାକୁ ଉଚ୍ଚତା ବୋଲି କୁହାଯାଏ। ତ ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କ'ଣ? ଏଇ ଯେଉଁ ଚିତ୍ରଟା ଅଛି ଏଇ ଚିତ୍ର ଲେଟେରାଲ୍ ସର୍ଫେସ୍ ବୋଲିକିରି ମଧ୍ୟ କୁହାଯାଏ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳକୁ। ଏଇ ଦୁଇଟାକୁ ଛାଡ଼ିକି, ଏଇ ଦୁଇଟାକୁ ଛାଡ଼ିକି ଯାହା ରହିଲା ସେଇଟା ହେଇଯିବ କ'ଣ? ସେଇଟା ହେଇଯିବ ପାର୍ଶ୍ୱ ପୃଷ୍ଠତଳର ଏଇ ଯେଉଁ ଜାଗା ରହିବ, ଏଇଟା ଯେଉଁ ଗୋଲେଇ ଗୋଲେଇ ହେଇକି ଗୋଟେ ରହିବ, ଏଇଟାକୁ ଆମେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବୋଲି କହିବା। ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେବ? ଏଇ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସହିତ ଏଇ ଯେଉଁଟା ଆଧାର ଦୁଇଟା ରହିଯିବ, ଏଇ ଦୁଇଟାର କ୍ଷେତ୍ରଫଳ ଯଦି ମିଶିଯିବ ତାହେଲେ ତାକୁ ଆମେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବୋଲି କହିବା। ତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ? ଏଇ ଯେଉଁ ଗୋଲେଇ ଜାଗା ଖାଲି ଗୋଲେଇ ଜାଗାଟା କେତେ ହେବ? ତ ଏଇଟାର ଫର୍ମୁଲା ହେଲା 2πr(h), 2πr(h) ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଲା 2πr(h), 2 × π, πr ଭ୍ୟାଲୁ 22/7 କିମ୍ବା 3.13 ଯାହା ଯେଉଁଠି ଯେତେ ଦିଆ ହେଇଥିବ। ଆର୍ ହେଲା ବ୍ୟାସାର୍ଦ୍ଧ, ଏଚ୍ ହେଲା ଉଚ୍ଚତା। ତ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେବ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଇଯିବ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳରେ କେତେ ମିଶିଯିବ? 2πr(h)ରେ କେତେ ମିଶିଯିବ? πr²। ଗୋଟିଏର ହେଲା πr² ଆଉ ଗୋଟିଏର ହେଲା πr². ତ ତାହେଲେ 2πr², ତ ମିଶିକି କେତେ ହେଲା? 2πr(h) + 2πr², ଏଇଟା ହେଇଯିବ 2πr କମନ୍ ଗଲେ। ଏଇଟା ସମଗ୍ର ପୃଷ୍ଠତଳର ଆମେ କାଢ଼ୁଛେ ଏବେ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2πr(h)ରେ 2πr କମନ୍ ଗଲେ ଏଇଟା ହେଇଯିବ ଏଚ୍ ଆସିଯିବ ଏବଂ ଏଠୁ ଆର୍ ଆସିଯିବ। ତ 2πr(h) + ଆର୍, ଏଇଟା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଏବଂ ଆୟତନ କେତେ ହେବ? ଆୟତନ କେତେ ହେବ ସେଇଟା ଆମେ କାଢ଼ିବା। ଆୟତନ ହେଇଯିବ πr²h, πr²h, ଏଇଟା ହେଉଛି ଆୟତନର ଫର୍ମୁଲା। ତ ଏଇ ଫର୍ମୁଲାକୁ ନେଇକି ଆମେ ବିଭିନ୍ନ ପ୍ରଶ୍ନର ସମାଧାନ କରିବା। ତ ଏଇଠି ଗୋଟେ କ୍ୱେଶ୍ଚିନ୍ ଦିଆହେଇଛି, ସିଲିଣ୍ଡର ଭୂମିର ବ୍ୟାସାର୍ଦ୍ଧ ଏବଂ ଉଚ୍ଚତାର ଅନୁପାତ 7:5 ହେଲେ, ଆୟତନ 96,250 ଘନ ସେଣ୍ଟିମିଟର ହେଲେ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ? ତ ଏଇଠି ଆମେ କ'ଣ କରିବା? ଏଠି ଯେହେତୁ ଅନୁପାତ ଦିଆହେଇଛି, ବ୍ୟାସାର୍ଦ୍ଧକୁ 7x ନେଇଯିବା ଏବଂ ଉଚ୍ଚତାକୁ ନେଇଯିବା 5x। ତାପରେ କ'ଣ ଦିଆହେଇଛି? ଆୟତନ ଦିଆହେଇଛି। ଆୟତନର ଫର୍ମୁଲା ପକାଇବା, πr²h ଇକ୍ୱାଲ୍ ଟୁ 96,250। ତ ପାଏ ଜାଗାରେ କେତେ ବସିବ? 22/7। r² ଜାଗାରେ 7x × 7x ଆଉ ଏଚ୍ ଜାଗାରେ 5x ଇକ୍ୱାଲ୍ ଟୁ ହେଇଯିବ 96,250। ତ ଏଇଟାକୁ ଯଦି ଆମେ ସଲ୍ଭ କରିବା, ଏକ୍ସ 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 ଆସିଗଲେ ଏଠି x³ ହେଇଯିବ ଆଉ ବାକି ସବୁ ସଂଖ୍ୟାକୁ ସିଆଡ଼େ ନେଇଯିବା। ତ 96,250ରେ ଏଇଟା 7-7 କଟିଗଲା ଧର, 96,250ରେ ଆଉ କେତେ ରହିବ? କେତେ ଗୁଣ ହେବ? ଏଠି ତ ଗୁଣ ହେବ ଆଉ କିଛି ନାହିଁ, ଗୁଣ ହେବାର କିଛି ନାହିଁ, ତ ସବୁ ହରଣ ହେଇଯିବ। କେତେ ହରଣ ହେବ? 22×8 7 ଆଉ 8 5। ଏଇଟା ଆମେ ଦେଖିବା, ଯଦି ସଲ୍ଭ କରିବା ତାହେଲେ ଏଇଟା ହେଇଯିବ 11ରେ କାଟିଦେଲେ, ଏଇଟା ହେଇଯିବ 11ରେ ଯଦି କାଟିବା କ'ଣ ହେବ? 11 × 8 = 88, 96 ଯେହେତୁ ଅଛି 88 ଆର ଏଇଟା 82 ହେଇଗଲା, 11 × 7 = 77, ଏଇଟା 55 ହେଇଗଲା, 11 × 55 = 8750, ଏଇଟା 2। ତାପରେ 7×5 = 35 ଆଉ ଏଇଟା 2 = 70 ହେଲା। 70 କାଟିଦେବା, ଯଦି ପ୍ରଥମେ 0 0 କାଟିଦେବା, ଏଇଟା 70 ହେଲା, 7 ରହିଲା, 7 × 7
सतर सात दुणे चौदह सत पंचा पैंतीस तो 125 एक्स क्यूब इक्वल टू 125 है तेल एक्स इक्वल टू के 125 घनमूल इक्वल टू 5 तो एक्स इक्वल टू 5 व्यासार्ध के 7x 7 इंटु 5 ये 35 हो 5x 5 इंटु 5 हो 25 तेल पार्श्वपृष्ठतल क्षेत्रफल के पार्श्वपृष्ठतल क्षेत्रफल के पार्श्वपृष्ठतल क्षेत्रफल फर्मूला है 2πRh 2 इंटु 22 विभक्त 7 इंटु आर आर जगह के 35 एवं एच जगह के 25 तो ये 7 5 4 35 तो ये 110 22 इंटु 2 22 इंटु 2 44 44 इंटु 5 44 इंटु 5 के 220 220 गुण 25 220 गुण 25 କରିବାକୁ ପଡ଼ିବ ଯାହା ହେବ ସେଇଟା ହେବ ଆନ୍ସର 25 25 ଦୁଣେ 50 5 25 ଦୁଣେ 50 ଆଉ 5 55 ତ 5550 ହେଉଛି ଏଇଟା 25 ଶୂନେ ଶୂନ 25 ଦୁଣେ 50 25 0 25 ଦୁଣେ 50 ଏଇଟା 0 ହେଇଯିବ ସରି 5 25 ଦୁଣେ 50 ଆଉ 5 55 ତ 5500 ଆୟତନ ପାର୍ଶ୍ୱପୃଷ୍ଠତ୍ର କ୍ଷେତ୍ରଫଳ କେତେ ହେଲା 5500 ତ ନେକ୍ସଟ ଦେଖିବା କ'ଣ ଅଛି ଓ ଏନ୍ସର ଇନ୍ ଦି କମେଣ୍ଟ ବକ୍ସ ଅଛି ଏଇଟା ତୁମମାନଙ୍କୁ କମେଣ୍ଟ ବକ୍ସ ଏନ୍ସର ଲେଖିବାକୁ ପଡ଼ିବ ସିଲିଣ୍ଡର ଆୟତନ ଓ ପାର୍ଶ୍ୱପୃଷ୍ଠତ୍ର କ୍ଷେତ୍ରଫଳ ଯଥାକ୍ରମେ 440 ଘନ ସେଣ୍ଟିମିଟର ଓ 220 ଘନ ସେଣ୍ଟିମିଟର ହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ଏଇଟା ଏନ୍ସର କମେଣ୍ଟ ବକ୍ସରେ ନିହାତି ଭାବେ ଲେଖିବ